ପକା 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 ତ ଆଜ୍ଞା ନଣ୍ଡା କରିକି ଛାଡ଼ିବି ତୁ ପକା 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 କଣ ଦିରେ ତୋର ଟିକା ଟିକା ରମ୍ପା ରମ୍ପି ସିନି ତାକୁ ରାମ୍ପୁଛି ଦେଖେ ଅବିକା ପୁଡ଼ିଆ ଗୋଟେ ଦେ ପୁଡ଼ିଆ ନାହିଁ ବା ଆଉଟର ଦେଖିବା ପୁଡ଼ିଆ ନାହିଁ ପୁଡ଼ିଆ ଦେଖୁନ କିଛି ନାହିଁ ଦେଖୁନ ତାକୁ ଗୋଟେ ପୁଡ଼ିଆ ମାଗିଲି ସେ ଗୋଟେ ଦେଇଛି ଗୋଟେ ଖଇନି ଗୋଟେ ଖେଳ ତ ଭଲ ଲାଗୁନି ଗୋଟେ ଶୋଇବି ନା ଭଲ ଲାଗୁନି ଦେହଟା ବିନ୍ଧୁଛି ତ ତତେ ତ ଖାଲି ନିଦ ତମ ଖେଳ ଖେଳ अरे देवा ये गड़बड़ है बाबा ନେବି ନା କିନ୍ତୁ ପ୍ଲାନ୍ କରି ଖାଇବାକୁ ପଡ଼ିବ ଆରେ ଭାଇ ତାର କଣ ହେଇଛି ତା ପାଣିଟା ଦିଅ ଚାଲିଯିବ ନହେଲେ କଣ ଖାଲି ପାଣିଟାକୁ ଦେଇକି ଯା ଚାଲିଯିବ ଏଇଟା ଯଦି ହଉଛି